जय श्री राम साଙ୍ଗମାନେ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମିଷ୍ଟର ସବ୍ୟ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସବ୍ୟ। ଆଉ ଆଜି ଆମ ଗ୍ରାମରେ ଡ୍ରାମା ହେବାକୁ ଯାଉଛି, ଯାହା ଗ୍ରାମବାସୀମାନେ ବହୁତ ଅକ୍ଲାନ୍ତ ପରିଶ୍ରମ ପରେ ନାଟକଟିକୁ ପ୍ରସ୍ତୁତ କରିଛନ୍ତି। ସେ ନାଟକଟିର ନାମ ହେଉଛି ଅକୁହା କାହାଣୀ। ଶୁଣିବ କି? ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ସେଠି ଘଟଣା ଘଟୁଛି। आर्यगिरी लाभा नुहे कि वैशाखर झांझी नुहे स्लो जा संगरे पंगा निये ताकू सहजरे मारेनी छटपट करी मारे। आई मीन तड़प तड़प लोक सहित तमो यार इलाज करा जाओ। इंस्पेक्टर तुम जानी लो कितने भयंकर और तो मृत्युटा कितने भयंकर है। तुम मरी हुए किल्पी नहीं मरी हो।
ହେଲେ ଏତେ ହୀନସ୍ତା ହେବାକୁ ପଡ଼େ ଶଳା ଚୁଚୁମା ଦିଦିକି ଅନେଇବା ନାହିଁ ମୋ ଆଖିରୁ ପାଣି ବାହାରିଗଲା ଆଉ ପାଣି ତ ବାହାରିଗଲାଣି ଦେଖୁନାହାନ୍ତି ମୋଚି ଆଇଲୁ ପଡ଼ିଯାଇଛି ଦରକାର ଦିଦି ଗଲେ କୁଆଡ଼େ କାଇଁ ତମର ତ ଦେଖା ନାହାନ୍ତି ମୁଁ ସେଇ ନାଲି ଆମ୍ବରେ ଅଛି ଆସନ୍ତୁ ଦିଦି ଆଜି ଆସନ୍ତୁ ତାଙ୍କର ଦିନକୁ ମୋର ଦିନେ ଚୁମା ଦେ ଚୁମା ଦେ ଚୁମା ଦେ ଚୁମା ଦେ ଚୁମା ଦେ ନାଇଁ ଦିଦି କଥା କଣ କି ତମ ଆସିବା ଯେ ବେରିଆରେ ତ ଏ ଯୋଉ ଅଙ୍ଗନବାଡି ଛତୁଆକୁ ଅଣ୍ଡା ଖୋଳ ଧରେଇଛ ଭୁଲି ହବନି ସେଇଥିପାଇଁ ଯେ ମନେ ମନେ ଗୀତ ଗାଉଛି କେମିତି ଅଛ ଦିଦି ମୁହୂର୍ତ୍ତରେ ରାଖ ତମେ ଅଙ୍ଗନବାଡି ଦିଦି ମୁଁ ନନ୍ ଫର୍ମାଲ ମାସ୍କୁଲ ସେଇଠୁ ଆମ ଦିଙ୍କର ଟିକେ କଣ ବୁଝିପାରୁନି କହିବାକୁ ଗଲେ ଦିଦି ତମ ପାଇଁ ମୋ ମନରେ ଏ ମୋ ହୃଦୟରେ ମୋ ଆଖିରେ ଶିରା ପ୍ରଶିରାରେ ମୁଣ୍ଡ ଚୁଟିରେ ସବୁଆଡ଼େ ପ୍ରେମ ଜାଗ୍ରତ ଖାସ୍ ତମରି ପାଇଁ ସେଇ ପ୍ରେମ ୟେସ୍ ଡାର୍ଲିଂ ସେଇ ପ୍ରେମ ଯେଉଁ ପ୍ରେମ କରୁଥିଲେ ରାଧା କୃଷ୍ଣ ଅନେକ ସ୍ଥାୟୀ ଠିକ ଅଛି ଆଉ ଯୋଉ ପ୍ରେମ କରୁଥିଲେ କେଦାର ଗୌର ଆଉ ସଲିଲ ଅନାରକଲି ଟିକେ ଚାହୁଁନ ସେଇ ପ୍ରେମରୁ ଟିକେ ତମ ମୁହଁରେ କଥା ଜମା ଶୋଭା ପାଉନି ଗୁରୁତର ବାଳ ଏମିତି କରିବା ମୁଁ ଧଇଁ ନୁହେଁ ମୋ ବାପା ମା ଏତେ ପରିଶ୍ରମ କରି ମୋ ନାଁ ଦେଇଛନ୍ତି ଗୌରୀ ଶଙ୍କର ବୁଝିଲା ଦିଦି ତ୍ରେତୟାରେ ରାମ ସୀତା ଦ୍ୱାପରରେ ରାଧା କୃଷ୍ଣ ଆଉ ଅନେଇଲ ଆଉ ଏ କଳି ଯୁଗରେ ଭାଇ ଆଉ ଚୁଚୁମା काय करू ये दांत देला आहा की मीठा है दीदी बनवलं कोपुडी काय करायची आज गोटे दियो एई तिमा तो नार बाटा की दे मोर आगुरु अछि दोष मैं जाना मत नहीं दियो मैं पेटू ना मा पेटू पूरा दियो ए दूध दो आप नहीं खाई वो बड़े दादा ए बेटा सही बड़े मुझे बड़ा भाई
ସତରେ ସତରେ ଚୁଚୁମା ଦିଦି ତମ ହାତରେ ଯୋଉ ଯାଦୁ ଅଛି ନା ମୋ ଅଙ୍ଗେ ଅଙ୍ଗେ ଭରିଗଲା। ଆଚ୍ଛା ଦିଦି ଯଦି ତମ ହାତରେ ଏତେ ମିଠା ଟିକେ ଇଆଡ଼ିକି ଆସୁନ ତମର ଏଇଠି ଚୁଲୁବୁଲି ସେଇ ଓଠରେ କଣ ଥବ ଗୋଟା ଚୁମା ତମେ ହାଡୁଆ ଲାଗିଲ ରହିଥା ଏ ମାଡ଼ର ଭିତରେ ବି ଗ୍ୟାସ୍ ମୋ ଏରିଆରେ ପଡି କହୁଛି ମତେ ହୟ କଣ ପାଇଁ ତମେ ତାକୁ କାଇଁ ଟଣା ଅଟଣା କରୁଥିଲ? କାଇଁ ତମର କଣ ଅସୁବିଧା? ହୟ ଆମେ ତ ଗୋଟାଏ ଡିପାର୍ଟମେଣ୍ଟରେ ଚାକିରି କରୁ ସେ ଅଙ୍ଗନବାଡି ଦିଦି କି ମୁଁ ହେଲି ନନ୍ ଫର୍ମାଲ ମାଷ୍ଟର ଆମର ଭଲ ପାଇବା ଅଛି ତା ଭିତରେ ଗୋଟେ ଷଣ୍ଢ ପୁରେଇବା କଣ ପାଇଁ? ଆଚ୍ଛା ଦିଦି କାହିଁକି ଦିଦି ଦିଦି ଫାଇନାଲ ଷ୍ଟେଜରେ ତମ ଷଣ୍ଢ ପୁରେଇବା ଚୁପ୍। ଆଚ୍ଛା ଦିଦି ତମର କିଛି ଅସୁବିଧା ହେଇନି? ହେଇଥାନ୍ତା ତମେ ଷଣ୍ଢ ପୁରେଇଲ ये नहीं हो ये कॉलेज में आपण যদি ঠিক সময়ে আসছে না তাহলে না তাহলে এই লোকটা না আমার সর্বনাশ করে দেই তাহলে উনো দিদি কলেজ মু যাচ্ছি এই লোকটা তুমি জমা ছাড়িবনি এটাকে পাতে আগুয়া পছ করে সেকে দেই দিব মাসুজি বাই আচ্ছা ঠিক আছে এখন তুমি ঘরକୁ যাও যাচ্ছি বাই বাই ଚୁଚୁମା ଦିଦି ସତରେ ପଳେଇ ହଁ ଚୁଚୁମା ଦିଦି ତମେ ମତେ ଛାଡ଼ିକି ପଳେଇଲ ତମ ଆଗରେ ମୋ तबला बजा दिया तुमने इतनी छोटी चला गया ସାରା ସେ କଥା हाँ हाँ ଏଥର ତମେ କୁହ हाँ ଇଏ ଡାଇରେକ୍ଟ ପ୍ରେମ କେମିତି କରୁ? এইটি প্রেমর ফর্মুলাটা ଅଛି প্রেমর ফর্মুলা ଅଛି ତମେ ଶିଖିବ ଆଚ୍ଛା ମତେ ଟିକେ ସେଥିରୁ ଶିଖେଇ ଦିଅନ୍ତନି? ମୁଁ ତ ଖୋଜୁଛି ସେଇ ତେମେ ଟିକେ ଶିଖିଗଲେ ମୁଁ ମୁକ୍ତି ହେବି ଆଉ ଥାନାକୁ ଯିବିନି ଆଚ୍ଛା ଠିକ ତମେ ଅଛି ପ୍ରଥମେ ମୋର ଶିଷ୍ୟ ହେବାକୁ ପଡ଼ିବ ଆପଣ ଆଚ୍ଛା ଠିକ ଅଛି ଆଜିଠୁ ମୁଁ ତମ ଗୁରୁ ଆଜିଠୁ ତମେ କ'ଣ ଗୁରୁ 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 ମୁଁ ଗୁରୁ ତମେ ଶିଷ୍ୟ ଆଜ୍ଞା
ପରିଷ୍କାର ମୁଁ ଯାହା ଦେବି ସବୁ ନବ ତ? ନିଶ୍ଚିତ ନବ? ନେବି ନେବି। ଆସ। କି ବାକ୍ୟ ଯେ ପ୍ରଣାମ ଗୁରୁଦେବ।